ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଖେଳ ମାଧ୍ୟମରେ ଯୋଗ ଓ ବିୟୋଗ ସମ୍ବନ୍ଧୀୟ ଧାରଣା ଶିଖିବା। ପିଲାମାନେ, ତୁମେ କ୍ରିକେଟ ଖେଳକୁ ଖୁବ୍ ଭଲ ପାଅ ନା ନାହିଁ? ହଉ ହଉ, ଠିକ୍ ଭଲ ପାଅ। ତାହେଲେ ଆମେ ସେଇ କ୍ରିକେଟ ଖେଳରୁ କେମିତି ଯୋଗ ଓ ବିୟୋଗ ଶିଖିପାରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ଏଇଠି ବହିରେ କେତେ ଗୁଡ଼ିଏ କ୍ରିକେଟ ଖେଳର ଚିତ୍ର ଅଛି। ଦେଖାଯାଉଛି ପିଲାମାନେ, କେତେ ଗୁଡ଼ିଏ ବ୍ୟାଟ୍ ଅଛି ଆଉ ବଲ୍ ଅଛି। ଏଇ ବ୍ୟାଟ୍ରେ, ପ୍ରଥମ ବ୍ୟାଟ୍ରେ ଲେଖା ହେଇଛି 92 ବିଯୁକ୍ତ 35। ତାପରେ ତା ତଳେ ଅଛି 95 ବିଯୁକ୍ତ 28, ତା ତଳେ 81 ବିଯୁକ୍ତ 29, ତା ତଳ ବ୍ୟାଟ୍ରେ 60 ବିଯୁକ୍ତ 45, ତା ତଳ ବ୍ୟାଟ୍ରେ ଅଛି 85 ବିଯୁକ୍ତ 36। ତାପରେ ବଲ୍ ଗୁଡ଼ିକରେ ଦେଖିବା କ'ଣ କ'ଣ ଲେଖା ହେଇଛି, କି ସଂଖ୍ୟା ଲେଖା ହେଇଛି। 52, 15, 57, 49 ଆଉ ସବା ତଳ ବଲ୍ରେ ଲେଖା ହେଇଛି 27। ହେଲା, ତାହେଲେ ଏଇ ବିୟୋଗ ଚିହ୍ନରୁ ତାର ଫଳାଫଳରୁ ଜାଣିବା କେଉଁ ବ୍ୟାଟ୍ଟା କେଉଁ ବଲ୍କୁ ଯିବ ବା କେଉଁ ବଲ୍ କେଉଁ ବ୍ୟାଟ୍କୁ ଯିବ। ତୁମେ ଦେଖିବ, 92 ବିଯୁକ୍ତ 35 କେତେ ହେବ ନା ମନେ ମନେ ହିସାବ କର। ହଁ, ଠିକ୍, 57 ହେଲା। ହେଁ, 57। ତାହେଲେ 57 ଲେଖା ଥିବା ବଲ୍ଟି ସେଇ ବ୍ୟାଟ୍କୁ ଯିବ। ସେହିପରି କେଉଁ ବଲ୍ କେଉଁ ବ୍ୟାଟ୍କୁ ଯିବ ତୁମେ ହିସାବ କରି ଦେଖିବ। ହେଲା, ଠିକ୍ ଅଛି, ଚେଷ୍ଟା କର, ସବୁ ଉତ୍ତର ପାଇଯିବ। ଠିକ୍ ଅଛି, ହଉ, ସମସ୍ତେ କରିସାରିଲ? ଠିକ୍ ଅଛି, ହଉ, ଆଜି ତାହେଲେ ସେମିତି ବିୟୋଗ ଶିଖିଲ। ଠିକ୍ ଅଛି, ଧନ୍ୟବାଦ।